ଚାଷ ଜମିରେ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ଗୁମା ବ୍ଲକର ପାର୍ସମ୍ବା ଗ୍ରାମ ନିକଟ ଏକ ଚାଷ ଜମିରେ ଜଣେ ଅଜଣା ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକର ସଠିକ୍ ପରିଚୟ ମିଳିନଥିଲା ବେଳେ ସେ କେମିତି ଏଠାକୁ ଆସିଲେ ସେ ନେଇ ବିଭିନ୍ନ କଳ୍ପନା ଜଳ୍ପନା ଚାଲିଛି। ଯେହେତୁ ଉକ୍ତ ଯୁବକର ବୟସ ଆନୁମାନିକ 42 ବର୍ଷ ହେବ ବୋଲି କହିଥିବା ବେଳେ ପ୍ରାଥମିକ ତଦନ୍ତ ବିଷୟରେ କହିଥିଲେ SI କୌତୁକ ସେଠି। ମୋ ନାଁ ହେଉଛି କୌତୁକ ସେଠି, ବର୍ତ୍ତମାନ ପାଳାଖଣି ଥାନାରେ ସେ ଭାବରେ କାର୍ଯ୍ୟରତ। କ'ଣ କହିବେ, କେତେବେଳେ ଆସିଲେ, କ'ଣ ଘଟଣା ହେଇଛି? ଆମେ ସକାଳ ଖବର ପାଇଲୁ କି ଆମର ପାର୍ଶ୍ୱମା ଗ୍ରାମର କିଛି ମାନେ ଲୋକ ଯାଇକି ଥାନାରେ ଏତଲା ଦେଇଥିଲେ ଯେ ଗୋଟେ ଅଜଣା ବ୍ୟକ୍ତି ତାଙ୍କ ଗାଁ ପାଖରେ ମରି ପଡ଼ିଥିବାର ଖବର ପାଇକି ସାଙ୍ଗେ ସାଙ୍ଗେ ଆମେ ଆଇସିୟୁ ନିର୍ଦ୍ଦେଶକ ଆମେ ପଳେଇ ଆସିଲୁ ପାଳାଖଣି ମାନେ ସ୍ପଟକୁ। ସ୍ପଟ ଆସିସାରିଲା ପରେ ମୁଁ ଆମ ଷ୍ଟାଫ୍ ପାଳାଖଣି ଷ୍ଟାଫ୍ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଛନ୍ତି। ଆଉ ତାପରେ ପ୍ରାଥମିକ ତଦନ୍ତ କ'ଣ କ'ଣ କଲି? ପ୍ରାଥମିକ ତଦନ୍ତ ବେଳେ ତ ମୋର କିଛି ଜଣାପଡ଼ୁନି କ'ଣ ପାଇଁ ହେଇଛି, କାରଣ କ'ଣ ସେ ବ୍ୟକ୍ତି ବି ଆନୋନ୍ ଜଣାପଡ଼ିନି, ତାଙ୍କ ପରିଚୟ କିଛି ମିଳିନି। ତାଙ୍କ ବୟସ ପାଖାପାଖି 42 ବର୍ଷ ହେବ। ଆଉ ପୋଷ୍ଟମର୍ଟମ୍ ଇନକ୍ୱେଷ୍ଟ ପରେ ପୋଷ୍ଟମର୍ଟମ୍ ପାଇଁ ପଠା ହେଇଛି। ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି ବିଷାକ୍ତ ମଦ ପିଇବା ଯୋଗୁଁ ଏପଟେ ମୃତ୍ୟୁ ହେଇଛି। ତଦନ୍ତ ଚାଲିଛି, ଜଣାପଡ଼ିନି କିଛି, ଜଣାପଡ଼ିଲା କ'ଣ ହେଉଛି। ଉକ୍ତ ଘଟଣାକୁ ନେଇ ପ୍ରାଥମିକ ତଦନ୍ତ ଯାହା ହେଲେ ବି ବିଭିନ୍ନ ବିଷୟକୁ ନେଇ ସ୍ଥାନୀୟ ଲୋକଙ୍କ ଆଲୋଚନା ଶୁଣିବାକୁ ମିଳିଥିଲା। ଯେହେତୁ ନିକଟ ଏକ ତଟାରେ ମଦ ବ୍ୟବସାୟ ହେଉଥିବା ବେଳେ ହୁଏତ ସେ ମଦ ପିଇବାକୁ ଆସି ମୃତ୍ୟୁବରଣ କରିଥାଇପାରେ ବୋଲି ଶୁଣିବାକୁ ମିଳିଛି। କିନ୍ତୁ ଯିଏ ଯାହା କହିଲେ ବି ପୋଲିସର ତଦନ୍ତ ଚାଲିଥିଲା ବେଳେ ଘଟଣାସ୍ଥଳରେ SDPO ଶ୍ରୀ ମାଧବ ନାୟକ ସୂଚନା ପ୍ରଦାନ କରିଛନ୍ତି। ଲେଖି ଜଣେଇଲେ କି ତାଙ୍କ ଗାଁ ପାଖ କାଜୁ ଜଙ୍ଗଲ ମଧ୍ୟରେ ରାସ୍ତାଠାରୁ ପ୍ରାୟ 200 ମିଟର ଭିତରେ ଚାଷ ଜମିରେ ଗୋଟେ ଅଜଣା ବ୍ୟକ୍ତି ଯାହାର ବୟସ ପାଖାପାଖି 40 ବର୍ଷ ହେବ, 2-3 ଦିନର ଡେଡ଼ବଡ଼ି ଭଳିଆ ଲାଗୁଛି ପଡ଼ିଛି। ତେଣୁ ସେହି ସଂକ୍ରାନ୍ତରେ ଆମର ପାରଳାଖେମୁଣ୍ଡି ଥାନାରେ ଗୋଟେ ୟୁଡ଼ି କେସ୍ ହେଇଛି। ତାପରେ ଘଟଣାସ୍ଥଳରେ ଆମେ ଆସି ଦେଖିଲୁ ତା'ର କିଛି ପରିଚୟ ମିଳୁନାହିଁ, ତେଣୁ ସେଥିପାଇଁ ଆମେ ଆମର ସାଇଣ୍ଟିଫିକ୍ ଟିମ୍ ଡାକିଛୁ ଏବଂ ତାକୁ ତା'ର ପରିଚୟ ମିଳିବା ପାଇଁ ଆମେ ଚେଷ୍ଟା କରୁଛୁ। ଏନକ୍ୱାରୀରେ ଯାହା ଜଣାପଡ଼ିବ ପଛରେ ଜଣାବ। କେତେ ଦିନର ହେବ ସାର୍? 2-3 ଦିନ ଭିତରେ ଜଣାପଡ଼ୁଛି। ଯାହା ବି ହଉ, ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିଲା ବେଳେ ବ୍ୟବଚ୍ଛେଦ ପରେ ସଠିକ୍ ତଥ୍ୟ ଆସିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।